ରାଜ୍ୟରେ ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ଏପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣରେ ବର୍ଷା ହେବ। ଅନ୍ୟପଟେ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ରହିଛି। ଏହା ଆସନ୍ତାକାଲି ଯାହାକି ଲଘୁଚାପ ରୂପ ନେଇପାରେ ଏବଂ ଏହାରି ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଛତିଶଗଡ଼ରେ ମଧ୍ୟ ଅତି ପ୍ରବଳ ଭୟଙ୍କର ବର୍ଷାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ସତର୍କ ଚେତାବନୀ ଜାରି କରିଛନ୍ତି। ଏବେ ଗତ 24 ଘଣ୍ଟାରେ ମଧ୍ୟ ରାଜ୍ୟରେ ଭୟଙ୍କର ବର୍ଷା ଦେଖିବାକୁ ମିଳୁଛି। ପ୍ରାୟ କିଛି ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜୁଛି। ତେବେ ଏହାକୁ ନେଇ କ'ଣ ରହିଛି ବଡ଼ ଖବର, ତା ଛଡ଼ା ଆସନ୍ତାକାଲି କେଉଁ ସବୁ ଜିଲ୍ଲାଗୁଡ଼ିକୁ ବର୍ଷାର ପରିମାଣ ଢାଳିବ ଅଧିକା ପରିମାଣରେ, ଏହାକୁ ନେଇ କ'ଣ ଆସୁଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି, ଗୋଟିଏ କମେଣ୍ଟ କରି ଜଣାନ୍ତୁ। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଏହି ସ୍ଥିତି ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇ ଅଧିକା ପରିମାଣରେ ଆହୁରି ବର୍ଷା କରାଇବ। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ ଅତି ଭୟଙ୍କର ଭାବରେ ବର୍ଷା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ସବୁଠୁ ଅଧିକା, ଯାହାକି 156.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ପ୍ରଭୃତି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ଅଧିକା ରହିଥିଲା। ତେବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁସାରେ ଆସନ୍ତା 24 ଘଣ୍ଟା, ଅର୍ଥାତ୍ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ମାତ୍ରାରେ ବର୍ଷା ଦେଖିବାକୁ ମିଳିବ। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ। ରାଜ୍ୟର ଏହି ଆଭ୍ୟନ୍ତରୀଣ ପୂର୍ବ ଜିଲ୍ଲାଗୁଡ଼ିକରେ ଆହୁରି ପ୍ରବଳ ମାତ୍ରାରେ ବର୍ଷା ଦେଖିବାକୁ ମିଳିବ। ଏହିସବୁ ଜିଲ୍ଲାଗୁଡ଼ିକର କିଛି ଜାଗାରେ ପ୍ରବଳ ବର୍ଷା ଫଳରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଏଥିପାଇଁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ରହିବାକୁ ସୂଚନା ଦିଆଯାଇଛି। ଏହି ସମୟରେ ଯାତାୟାତ କରୁଥିବା ରାସ୍ତାଗୁଡ଼ିକ ମଧ୍ୟ ବର୍ଷା ପାଣି ଯୋଗୁଁ କମ୍ ଦୃଶ୍ୟମାନ ହେବ। ରାସ୍ତା ଜଳମଗ୍ନ ଓ ତଳିଆ ଅଞ୍ଚଳଗୁଡ଼ିକୁ ଜଳମଗ୍ନ ହେବାର ସମ୍ଭାବନା ରହିଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 507.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 10% ବର୍ଷା ନିଅଣ୍ଟିଆ ରହିଛି। ଗୋଟିଏ ଜିଲ୍ଲା ମାଲକାନଗିରିରେ ସ୍ୱାଭାବିକ ଠାରୁ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ତିନୋଟି ଜିଲ୍ଲାରେ ଅଧିକା ବର୍ଷା ଏବଂ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବାକି 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତେବେ ଏହିଭଳି ପ୍ରତ୍ୟେକ ଦିନ ପାଣିପାଗ ସମ୍ପର୍କିତ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ନିଜ ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ।